ପାକିସ୍ତାନ ବିଶ୍ୱକପ୍ ଜିତିଲେ ବାବର ହେବେ ପ୍ରଧାନମନ୍ତ୍ରୀ, କାହିଁକି ଏମିତି କହିଲେ ଗାଭାସ୍କର? ପୁରା ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାବର ଆଜମଙ୍କ ନେତୃତ୍ୱାଧୀନ ପାକିସ୍ତାନ ଟି-20 ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡକୁ ଭେଟିବ। ମେଲବର୍ଣ୍ଣର ଐତିହାସିକ ଗ୍ରାଉଣ୍ଡରେ ଏହି ମ୍ୟାଚ୍ ଖେଳାଯିବ। 1992 ଫାଇନାଲରେ ଇମରାନ ଖାନଙ୍କ ପାକିସ୍ତାନ ବି ଇଂଲଣ୍ଡକୁ ହରାଇ ପ୍ରଥମ ଥର ଦିନିକିଆ ବିଶ୍ୱକପ୍ ଜିତିଥିଲା। ଏବେ ବାବର ଆଜମଙ୍କ ସହ ସମାନ ସ୍ଥିତି ଘଟିବ ଓ ସେ ବିଶ୍ୱକପ୍ ଜିତିବ ବୋଲି ପାକିସ୍ତାନ କ୍ରିକେଟ ପ୍ରେମୀ ଆଶା କରିଛନ୍ତି। ଏହାକୁ ନେଇ ନାନା ପ୍ରକାରର ମେମ୍ସ ଓ ଜୋକ୍ସ ମଧ୍ୟ ସୋଶାଲ ମିଡିଆରେ ଭାଇରାଲ ହେଉଛି। ଏସବୁ ଭିତରେ କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କର ଦେଇଥିବା ଗୋଟିଏ ବୟାନର ଭିଡିଓ ଭାଇରାଲ ହେବାରେ ଲାଗିଛି। ସେ ଦେଇଥିବା ବୟାନ ମଧ୍ୟ ସମସ୍ତଙ୍କୁ ଚକିତ କରିଛି। ଭାରତ ଇଂଲଣ୍ଡ ସେମିଫାଇନାଲ ପୂର୍ବରୁ ଆଡିଲେଡ୍ ଓଭାଲରେ ମ୍ୟାଚର ବିଶ୍ଳେଷଣ କରୁଥିବା ଗାଭାସ୍କର କହିଥିଲେ ଯେ ଯଦି ପାକିସ୍ତାନ ଚଳିତ ଟୁର୍ଣ୍ଣାମେଣ୍ଟକୁ ଜିତି ନେଉଛି, ତାହେଲେ ବାବର ଆଜମ 2048ରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବେ। ତାଙ୍କର ଏହି ବୟାନ ଶୁଣି ସେଠାରେ ଥିବା ମାଇକେଲ ଆଥେରଟନ୍ ଓ ଶେଷ ୱେଟସନ୍ କିଛି ସମୟ ପାଇଁ ଚକିତ ହୋଇଯାଇଥିଲେ। ଏହାର ଭିଡିଓ ଭାଇରାଲ ହେବାରେ ଲାଗିଛି।